ଭାରତର ସର୍ବପ୍ରଥମ ଓ ପ୍ରତିଷ୍ଠିତ ଆପଣଙ୍କର ଅତି ଲୋକପ୍ରିୟ ଚବିଶ ଘଣ୍ଟିଆ ୱେବ୍ ନ୍ୟୁଜ୍ ଚ୍ୟାନେଲ ମେଟ୍ରୋ ଟିଭି ବ୍ୟୁରୋ ଓଡ଼ିଆ ବିଭାଗରେ ବିଜ୍ଞାପନ ଏଜେଣ୍ଟ ହେବା ପାଇଁ ଇଚ୍ଛୁକ କି? ଯଦି ହଁ, ତାହେଲେ ନିମ୍ନରେ ଦିଆଯାଇଥିବା ଫୋନ୍ ନମ୍ବରରେ ହ୍ୱାଟ୍ସଆପ୍ କିମ୍ବା କଲ୍ କରି ଯୋଗାଯୋଗ କରନ୍ତୁ। ମନେ ରଖନ୍ତୁ, ଏହି ବିଜ୍ଞାପନଟି ଭୁବନେଶ୍ୱର ଏବଂ କଟକ ପାଇଁ ଉପଲବ୍ଧ ନୁହେଁ। ମୋବାଇଲ ନମ୍ବର 9853038008, ଇମେଲ metrotvodia@gmail.com। ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ମୋବାଇଲରେ ସାରା ଦୁନିଆର ଟିକ୍ନିକ୍ ଖବରକୁ ମେଟ୍ରୋ ଟିଭିରେ ଦେଖିବାର ସୁଯୋଗ ନିଅନ୍ତୁ।